ପଡ଼ିବୁନି ବଦଳର ସବୁ ନେତା ଆସିବେ ପକ୍କା ବଦଳର ସବୁ ନେତା ଆସିବେ ପକ୍କା ये पूरा अर्चनार नाग भाषा ଏବେ ତ ଏଠିକି बिचड़ी कली ରାସଲୀଳା ପାରି बनेଇଛି ମୋ ଘର ଚାରି ପଟେ ବୁଲୁଥିବୁ ମୋ ରାସ୍ତା ନାରେ ଆମେ ଚାଲୁଥିବୁ କୁକୁର ମୁଁ ମାନୁଥିବି ଶିଶି କ୍ୟାମେରାରେ ମୁଁ ଦିଶୁଥିବି ଯଦି ଡାକ ছি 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 ছি। লজ্জা লজ্জা কর ঘটনা জনতা জনার্দন এମାନଙ୍କୁ ଗୋଇଠା ମାରିବା କଥା ଆରେ ବାଡ଼ ହେଇ ଯେବେ ଫସଲ ଖାଇବ ତାହେଲେ ଦୋଷ କାହାକୁ ଦବା ଆରେ ହାତୀବାଲା ବାବୁ ଆଜ୍ଞା ଆରେ ହାତୀବାଲା ବାବୁ ଆଜ୍ଞା ଏଠି ବସ ବାବୁ ଆଜ୍ଞା ଏଠି ବସ ବାବୁ ଆଜ୍ଞା ମୁଁ ଯାଉଛି ବାବୁ ଆଜ୍ଞା ମୁଁ ଯାଉଛି ବାବୁ ଆଜ୍ଞା ଆଜ୍ଞା ମତେ ଏଇଠି ଛାଡିକି ଆପଣ କୁଆଡେ ଯିବେ ଆଉ ଜନତା ଜନାର୍ଦନ ଆସିଲେ ମୁଁ କି ଉତ୍ତର ଦେବି ଆଜ୍ଞା ହଟ୍, ତତେ ଯେତିକି କହିଲି ସେତିକି କର ଏଠି ବସି ଯାଅ ଏ ଖାକିବାଲା ହେଲୁ ପାଗଳ ମୁଁ ନୁହେଁ ତୁ ହଁ ମୁଁ ନୁହେଁ ତୁ ଘୋଡ଼ି ଘାଡ଼ି ହେଇ ସୁଅ ଚଦର ଖାକିବାଲା ହେଲୁ ପାଗଳ ଖାକିବାଲା ହେଲୁ ପାଗଳ ମୁଁ ନୁହେଁ ତୁ ତୁ ଖାକିବାଲା ଘୋଡ଼ି ହେଇ ଏବେ ସୁଅ ଚଦର ଖାକିବାଲା ହେଲୁ ପାଗଳ ଖାକିବାଲା ହେଲୁ ପାଗଳ हे प्रभु धवळेश्वर लंडा देउळ प्रभु राज्य सरकारଙ୍କର देह ଭଲ କରିଦିଅ କହିଥିଲେ ଫେରିଯିବେ ତ ନାହିଁ ଟିକସରେ ଅଛନ୍ତି ଦେଖୁଛି ଯାଇ କହିଥିଲେ ଫେରିଯିବେ ତ ନାହିଁ ଟିକସରେ ଅଛନ୍ତି ଦେଖୁଛି ଯାଇ ଏତେ ପ୍ରତିଶ୍ରୁତି କୁଆଡ଼େ ଗଲା ଠିକ୍ ସମୟରେ ଜର ଆସିଲା ଏତେ ପ୍ରତିଶ୍ରୁତି କୁଆଡ଼େ ଗଲା ଠିକ୍ ସମୟରେ ଜର ଆସିଲା ଆଉ କିଛି ପାପ କର୍ମ କଲ କି ଆଉ ସୂର୍ଯ୍ୟ ପାତ୍ର ସବୁ ବିଜେଡି ନେତା ବିଧାୟକ ଯୋଉ ଭୁଲ କାମରେ ନିୟୋଜିତ ଅଛନ୍ତି ତମେ ତ ତାଙ୍କୁ ପ୍ରଶ୍ରୟ ଦଉଛ କାନ୍ଦ ନାହିଁ ଜନତା କାନ୍ଦି କାନ୍ଦି ଆଉ ଶରଣ କାନ୍ଦ ନାହିଁ ଜନତା କାନ୍ଦି କାନ୍ଦି ଆଉ ଶରଣ କାନ୍ଦ ନାହିଁ ଜନତା ତମ ଅଭିଯୋଗ ମନ୍ତ୍ରୀଙ୍କ ପାଖରେ ତମ ଅଭିଯୋଗ ମନ୍ତ୍ରୀଙ୍କ ପାଖରେ ମୋ ପାଖେ ଖାଲି ଅଛି ଖଣ୍ଡିଆ କାନ୍ଦ ନାହିଁ ଜନତା କାନ୍ଦି କାନ୍ଦି ଆଉ ଝରଣ କାନ୍ଦ ନାହିଁ ଜନତା আরে খাকিবালা হমু বড় বদমাস খাকিবালা ফলু চুকেছে ঝামেলা বড় বদমাস খাকিবালা ফলু চুকেছে ঝামেলা বেঈমান হলো শেষে আমো সাথী রে বিজেডি নেতা মন্ত্রী করিল
କହ ତମ ସରକାର ଆସନ୍ତୁ। ନାଇଁ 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 ତୁ ଯା, ମୁଁ ଏଇଠି ଶୋଉଛି। ନାଇଁ ସରକାର ରାଜିବେ। ହାଇ କହିଲି ପରା ଯା। ରାତି ପାହି ହେଲାଣି ରାତି ହେଲା ସଞ୍ଜ ଗଡ଼ି ହେଲାଣି ରାତି ଜନତାଏ ଥିବେ ଚାହିଁଛି ରେ ଥିବେ ଚାହିଁଛି ସଞ୍ଜ ଗଡ଼ି ହେଲାଣି ରାତି ଜନତାଏ ଥିବେ ଚାହିଁଛି ରେ ଥିବେ ଚାହିଁଛି ଆଉ ପିଆ ଶୋଇ ଶୁଣେ ଖାଟଲି କମଳ ଘୋରିରେ କମଳ ଘୋରି ଆଉ ପିଆ ଶୋଇ ଶୁଣେ ଖାଟଲି କମଳ ଘୋରିରେ କମଳ ଘୋରି ବାପୁଆ ଦେଇଥିଲେ ଅର୍ଚନା ତାରିରେ ଅର୍ଚନା ତାରି ବାପୁ କାଜି ଦେଇଥିଲେ ଅର୍ଚନା ତାରି ଅର୍ଚନା ତାରି କଥାଣି কথা ସବୁ ଅର୍ଚନା ବାଣିଜ୍ୟ ଅର୍ଚନା ବାଣିଜ୍ୟ ଅର୍ଚନା ବାଣିଜ୍ୟ କିଛି ମୁଁ ଅର୍ଚନା ମର ଦେଖି ମୋର ଆକୁଟି ନାଦରେ ଆକୁଟି ନାଦରେ ଆକୁଟି ନାଦରେ କାହିଁ ଗଲେ ସାମ୍ନା କରିବି ସାମ୍ନା କରିବି କାହିଁ ଗଲେ ଅନତାଏ ତାକୁ ସାମ୍ନା କରିବି ସାମ୍ନା କରିବି ଗୋଟି ଗୋଟି ସବୁ କେଶ ଅଭାବ ଦେବି ଅଭାବ ଦେବି ଗୋଟି ଗୋଟି ସବୁ କେଶ ଅଭାବ ଦେବି ଅଭାବ ଦେବି। ସବୁ ଜନତାଙ୍କୁ ମୋ ସାମ୍ନାକୁ ଡାକ, ମୁଁ ତାଙ୍କର ଜବାବ ଦେବି, ସବୁ ପ୍ରଶ୍ନର ଉତ୍ତର ଦେବି। ଆରେ ମୁଁ କଣ ତାଙ୍କୁ ଡରିଛି? ଆଜି ହେଇଯାଉ ହାତାହାତି, ଆଜି ହେଇଯାଉ ହାତାହାତି, ଆଜି ଯାଉ ସାରା ରାତି ଅର୍ଚ୍ଚନା ମୋ ସାଥୀ, ମୁଁ କରିବି ତା ସଙ୍ଗେ ପ୍ରୀତି। ଆଜି ହେଇଯାଉ ହାତାହାତି, ଆଜି ଯାଉ ସାରା ରାତି ଅର୍ଚ୍ଚନା ମୋ ସାଥୀ, ମୁଁ କରିବି ତା ସଙ୍ଗେ ପ୍ରୀତି। ସବୁ ବିଜେଡି ନେତାଙ୍କ ସାଥୀ, ସବୁ ବିଜେଡି ନେତାଙ୍କ ସାଥୀ, ଆଉ ଜନତାଏ ମାଛ କାଛି, ଆଉ ଜନତାଏ ମାଛ କାଛି, ଆଉ ଜନତାଏ ମାଛ କାଛି। କଣ କହିଲ? ମାଛ କାଟି। ନାଇଁ ନାଇଁ କଣ କହିଲ? ମାଛ କାଟି। ଜନତାରେ ମାଛ କାଟି। ହଁ। ରୁହ ରୁହ, ଆଜି ଏଇ ଝାଡୁରେ ହଁ? ଫଟେଇ ଦେବି ତମ ଛାତି। ତମମାନଙ୍କୁ ଆମେ ନେତା କରିଛୁ ନିରୀହ ଲୋକମାନଙ୍କର ସେବା କରିବା ପାଇଁ, ତାଙ୍କ ସୁଖ ଦୁଃଖରେ ଛିଡା ହେବା ପାଇଁ। ହେଲେ ତମେ ମାନେ ଆମରି ପଇସାରେ ରଙ୍ଗଶାଳାରେ ଏଠି ରାସଲୀଳା କରୁଛ। ଭୋଟ ନେଲା ବେଳକୁ ବଡ ବଡ କଥା କହି କାକୁତି ମିନତି ହୋଇକି ଭୋଟ ନେଇଯାଉଛ। ଆଉ ଫୁଟାଣି ମାରୁଛ କଣ ନା ମୋ ଓଡିଶା ମୋ ସରକାର। ତମେ କେମିତିଆ ସରକାର ସବୁ ଜଣା ପଡିଗଲା। ଯାହା କହିବା କଥା ତମେ କହିଦେବ, ଆଉ ଆମେ ଯେତିକି ଶୁଣିବା କଥା ଶୁଣିଦେବେ। ଆଉ ନୁହଁ, ଆଉ ତ୍ରାହି ନାହିଁ। ଏଥର ଧାମନଗର ଇଲେକ୍ସନରେ ତମମାନଙ୍କୁ ଆମେ ଦେଖେଇବାକୁ ପ୍ରକୃତ ସତ୍ୟ କଣ। ଆସ ଆମେ ସମସ୍ତେ ଏକଜୁଟ ହେବା, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।